ଶେଷ ନିଯୁକ୍ତି ନେଇ ଥମୁନି ବିବାଦ। ପରୀକ୍ଷା ପରେ ବାହାରିଥିବା ମେରିଟ୍ ଲିଷ୍ଟକୁ ନେଇ କିଛି ପ୍ରାର୍ଥୀ ପ୍ରତିବାଦ କରି ହାଇକୋର୍ଟ ଯାଇଥିଲେ, ଯାହାଫଳରେ ପୂର୍ବ ମେରିଟ୍ ଲିଷ୍ଟକୁ ହାଇକୋର୍ଟ ଖାରଜ କରି ଆଉ ଥରେ ସାନି ମେରିଟ୍ ଲିଷ୍ଟ ପ୍ରକାଶ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ନେଇ ପୂର୍ବ ମେରିଟ୍ ଲିଷ୍ଟ ତାଲିକାରେ ସ୍ଥାନ ପାଇଥିବା ପ୍ରାର୍ଥୀ ଓପିଏସ୍ସି କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରିଛନ୍ତି। ଗତବର୍ଷ ଅଗଷ୍ଟ ମାସରେ ହୋଇଥିଲା ଏଏସଓର ଲିଖିତ ପରୀକ୍ଷା, ଯାହାର ମେରିଟ୍ ଲିଷ୍ଟକୁ ନିୟମ ଅନୁଯାୟୀ ହୋଇନଥିବା ଦର୍ଶାଇ ହାଇକୋର୍ଟରେ କିଛି ପ୍ରାର୍ଥୀ ଅଭିଯୋଗ କରିଥିଲେ। ଏହି ମାମଲାରେ ହାଇକୋର୍ଟ ଆବେଦନକାରୀଙ୍କ ଯୁକ୍ତିକୁ ଯଥାର୍ଥ ଦର୍ଶାଇ ପ୍ରକାଶ ପାଇଥିବା ଲିଷ୍ଟକୁ ଖାରଜ କରିଥିଲେ, ପରେ ଆଉଥରେ ସାନି ମେରିଟ୍ ଲିଷ୍ଟ ପ୍ରକାଶ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଭଳି ନିର୍ଦ୍ଦେଶ ଆସିବା ପରେ ପୂର୍ବରୁ ତାଲିକାରେ ଥିବା ପ୍ରାର୍ଥୀମାନେ ଦ୍ୱନ୍ଦ୍ୱରେ ପଡ଼ି କ୍ଷୋଭ ପ୍ରକାଶ କରିବା ସହ ଓପିଏସ୍ସି କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରିଛନ୍ତି। ଏଥିସହ ସେମାନେ ପ୍ରଶ୍ନ କରିଛନ୍ତି ଯେ ଓପିଏସ୍ସି ପୁଣି ଥରେ ହାଇକୋର୍ଟଙ୍କ ନିୟମ ମାନି ସାନି ମେରିଟ୍ ଲିଷ୍ଟ ପ୍ରକାଶ କରନ୍ତି, ତେବେ ଯଦି ସେଥିରୁ ଆମ ନାଁ ବାଦ ପଡ଼େ ତେବେ ଆମେ କାହିଁକି ଏଭଳି ଅବହେଳାର ଶିକାର ହେବୁ, ଏଥିପାଇଁ ଦାୟୀ କିଏ ରହିବ, କାହିଁକି ଆମ ଭବିଷ୍ୟତକୁ ଅନ୍ଧାରକୁ ଠେଲା ଯାଉଛି। ଯେଉଁଠି ଏସ୍ ଟି କାଟାଗୋରୀ ପିଲା ଇଂଲିଶରେ 90 ଓଡ଼ିଆରେ 90 ରଖିଦିଏ, ଜିଏସ୍ରେ 0 ମ୍ୟାଥ୍ରେ 0 ରଖେ, ତାହେଲେ 180 ରଖୁଛି, 90 180, ଆମର ପୂର୍ବତର 168 ଯାଇଥିଲା କଟକ। ଆପଣ ଚାକିରି ଦେବେ ଆଗ୍ରିଗେଟ୍ରେ କ'ଣ ସମ୍ଭବ? ଯେତେବେଳେ ଆମର ଟିଚର ରିକ୍ରୁଟମେଣ୍ଟ ଯେଉଁ TGT ଟିଚର ରିକ୍ରୁଟମେଣ୍ଟ 0.5 ଆମର ଯାଇଥିଲା କଟକ ଆଗ୍ରିଗେଟ୍ରେ, ସେଥିଲାଗି ଆମେ ବହୁତ ବବା ଦେଲେ ଏସ୍ ଟି କାଟାଗୋରୀ 0.5 ରଖି ଚାକିରି କରୁଛନ୍ତି। ଚାହୁଁଛୁ ମାନ୍ୟବର କୋର୍ଟ ତାଙ୍କର ଯେଉଁ ବିଚାରକୁ ଆଉଥରେ ରିଭ୍ୟୁ କରନ୍ତୁ। ଆମେ ଓପିଏସ୍ସି ଚେୟାରମ୍ୟାନଙ୍କ ସହିତ ଅନୁରୋଧ କରିବାକୁ ଆସୁଛୁ ଯେ ତାଙ୍କେ ସେ ରିଭ୍ୟୁ ପିଟିସନ ଦାଖଲ କରନ୍ତୁ ତାଙ୍କ ତରଫରୁ, ଆଉ ଏଇ ଆମ ଅନୁରୋଧ କରିବାକୁ ଆସୁଛୁ। କଟକରୁ ଆରିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।